ନମସ୍କାର। ଆପଣ ମାନେ ମୋର ଆଜି ସୌଭାଗ୍ୟ, ଭାଇ ଭାଉଜଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ପାଇଛି। ଆପଣମାନେ ସୋସିଆଲ ମିଡ଼ିଆରେ ସବୁବେଳେ ଭାଇ ଭାଉଜଙ୍କୁ ଦେଖୁଥିବେ। ମୁଁ ଭାବୁଥିଲି ବୋଧେ ଭାଇ ବହୁତ ରାଗି ହେଇଥିବେ, କାହିଁକିନା ମୁଁ ତାଙ୍କୁ ଦେଖେ ଯେ ତାଙ୍କ ଭିଜୁଆଲ୍ ଗୁଡ଼ା ଦେଖେ। କିନ୍ତୁ ଆଜି ମୁଁ ମିଶିକି ଫାର୍ଷ୍ଟ ଟାଇମ୍ ମାନେ ଫିଲ୍ କରୁଛି ଯେ ମଣିଷ ତ ମଣିଷ, ମାନେ ଏତେ ସରଳ, ଏତେ ସିମ୍ପଲ୍, ମାନେ ମୁଁ ଭାଷାରେ ବି ସହିତ କହିପାରୁନି। କେବେ ବି ଯଦି ଆପଣ ତାଙ୍କ ସହିତ ମିଶନ୍ତି, ଜାଣିପାରିବେ। ଭାଇ, ଆପଣ କୁହନ୍ତୁ। ଧନ୍ୟବାଦ। ମୋତେ ବହୁତ ଭଲ ଲାଗିଲା ଭାଇ ସାଙ୍ଗରେ ମିଶିକି ଆଜି। ସବୁବେଳେ ଆମେ ଗୋଟେ ସମାଜସେବୀର ଆଖ୍ୟା ନେଇକି ଆମେ ମିଶିଥାଉ। ଭାଇଙ୍କର ଯେମିତି ଗୋଟେ ଆନି ଫାଉଣ୍ଡେସନ୍ ଅଛି, ମୋର ସେମିତି କଟକ ଫାଉଣ୍ଡେସନ୍ ଅଛି। କିନ୍ତୁ ତାପରେ ଭାଇ ଗୋଟେ ଭଲ ମ୍ୟୁଜିକ୍ ଡାଇରେକ୍ଟର। ମୁଁ ବି ଗୋଟେ ଏବେ ରିସେଣ୍ଟ ବର୍ଷ 1.5 ବର୍ଷ ଷ୍ଟାର୍ଟ କରିଛି। ତେଣୁ ଆଜି ମିଟ୍ ହେଲୁ ଗୋଟେ ଫାଉଣ୍ଡେସନ୍ର, ମାନେ ସିଏ ଚେୟାରପର୍ସନ୍ ପ୍ରେସିଡେଣ୍ଟ, ମୁଁ ବି ଗୋଟେ ଚେୟାରପର୍ସନ୍ ପ୍ରେସିଡେଣ୍ଟ। ତାପରେ ବି ମୁଁ ଯେଉଁ ମ୍ୟୁଜିକ୍ କାମ କରୁଛି, ସେଥିରେ ଭାଇ ଡାଇରେକ୍ଟର। ଆଗକୁ ଭାଇ ସାଙ୍ଗରେ ବି କାମ କରିବାର ଅଛି। ଭାଇଙ୍କର କଥାବାର୍ତ୍ତା ବହୁତ ଭଲ ଲାଗିଲା। ନିଶ୍ଚିନ୍ତ ଆଗକୁ କାମ କରିବୁ। ସମାଜସେବୀ ପ୍ଲସ୍ ଗୋଟେ ମ୍ୟୁଜିକ୍, ଏଇଟା ଦୁଇଟା କମ୍ବିନେସନ୍ ହେଲା। ନିଶ୍ଚିନ୍ତ ଆଗକୁ ବଢ଼ିବା ଆଉ ଭାଇ ସମ୍ପର୍କ ବି ରହିବ। ଭାଉଜ, ପଦେ। ସମସ୍ତଙ୍କୁ ନମସ୍କାର। ଆଉ ଭାଇ ବହୁତ ଭଲ ଲାଗିଲେ। ମୁଁ କ'ଣ କହିବି, କହିଦେଲି। ଆଉ ମୁଁ ଭାଇକି ଫାର୍ଷ୍ଟ ଟାଇମ୍ ଦେଖୁଛି। ଭଗବାନଙ୍କୁ ଡାକୁଛି, ଭାଇ ଭାଉଜଙ୍କର ଏ ଯେଉଁ ଯୋଡ଼ି ସବୁଦିନ ପାଇଁ ଭଲରେ ରହୁ, କାହା ନଜର ନ ଲାଗୁ। ଭାଇ ଭାଉଜ ମୋତେ ମୁଁ ତ ସବୁବେଳେ ମାନେ ଦେଖେ ମୋବାଇଲରେ, ଆଜି ପାଖରେ ଦେଖୁଛି। ମାନେ ରାମ ସୀତା ପରି ଯୋଡ଼ି, ଏ ବନ୍ଧନ ସାତ ଜନ୍ମ ପାଇଁ ଅତୁଟ ରହୁ, ଏତିକି କେବଳ ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।